ଜୀବନରେ ଏଗୁଡ଼ିକୁ ନିୟନ୍ତ୍ରଣରେ ରଖନ୍ତୁ। ଯେତେବେଳେ ଜୀବନରେ ସବୁକିଛି ଠିକ୍ ଚାଲିଥାଏ, ଗର୍ବକୁ ନିୟନ୍ତ୍ରଣରେ ରଖନ୍ତୁ। ଏକତ୍ର ହେବା ସମୟରେ କିମ୍ବା ସାଙ୍ଗମାନଙ୍କ ସହିତ ଯଦି ଆପଣ କୌଣସି କାର୍ଯ୍ୟକ୍ରମକୁ ଯାଆନ୍ତି, ତେବେ ଜିଭକୁ ନିୟନ୍ତ୍ରଣରେ ରଖନ୍ତୁ। ଅନ୍ୟର ଅଧିକ ରୋଜଗାର ଦେଖି ନିଜ ଲୋଭ ଏବଂ ଈର୍ଷାକୁ ନିୟନ୍ତ୍ରଣରେ ରଖନ୍ତୁ। ଖାଇବାରେ ଜିଭ ଏବଂ ପେଟକୁ ନିୟନ୍ତ୍ରଣରେ ରଖନ୍ତୁ। କାହା ଘରକୁ ଗଲେ ଆଖିକୁ ନିୟନ୍ତ୍ରଣରେ ରଖନ୍ତୁ। ପ୍ରାର୍ଥନା ସମୟରେ ହୃଦୟ ଖୋଲି ମନକୁ ନିୟନ୍ତ୍ରଣରେ ରଖନ୍ତୁ। ରାଗିବା ସମୟରେ ନିଜ ମନ, ଜିଭ ଏବଂ ହାତକୁ ନିୟନ୍ତ୍ରଣ କରନ୍ତୁ। ନିଜ ଆତ୍ମବଡ଼ିମା ଉପରେ ନିୟନ୍ତ୍ରଣ ରଖନ୍ତୁ। ସମସ୍ତ ପ୍ରକାରର ଲୋଭ ଉପରେ ନିୟନ୍ତ୍ରଣ ରଖନ୍ତୁ।